ନବରଙ୍ଗପୁର ଜିଲ୍ଲା ମେଡିକାଲରେ କର୍ମଚାରୀଙ୍କ ମୃତ୍ୟୁ ନେଇ ଚାପ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ନ ମିଳିବା ଯାଏ ଶବ ନେବୁ ନାହିଁ ବୋଲି କହିଛନ୍ତି ମୃତକଙ୍କ ପରିବାର ଲୋକେ। ସୁନିତା କୁଲଦୀପ ନାମକ ଜଣେ ଆଟେଣ୍ଡାଣ୍ଟ ସବୁଦିନ ଭଳି ସକାଳୁ ନିଜ ଦାୟିତ୍ୱ ତୁଲାଇବାକୁ ଡାକ୍ତରଖାନାକୁ ପହଞ୍ଚିଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ଏବଂ ତାଙ୍କ ସହକର୍ମୀମାନେ ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ସୁନିତାଙ୍କ ମୃତ୍ୟୁ ଗୋଟିଏ ସ୍ୱାଭାବିକ ସାଧାରଣ ମୃତ୍ୟୁ ନୁହେଁ। ତାଙ୍କ ଉପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଚାପ ପକାଇ ମାରିବାକୁ ଏକ ପ୍ରକାର ବାଧ୍ୟ କରିଦେଇଛନ୍ତି। ସୁନିତା ଦୀର୍ଘ 12 ବର୍ଷ ହେଲା NRHMରେ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ବିନା କାରଣରେ ଗତ ବର୍ଷ 6 ମାସ ହେଲା ତାଙ୍କୁ ତାଙ୍କ ଦରମା ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏ ନେଇ ସେ ମେଡିକାଲ କର୍ତ୍ତୃପକ୍ଷଙ୍କ ନାମରେ ବହୁବାର ଗୁହାରି କରିଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ଆଉଟସୋର୍ସିଂର ଆଳ ଦେଖାଇ ତମ ଚାକିରିର ସ୍ଥାୟିତ୍ୱ ନାହିଁ, ଚାକିରିରୁ ବହିଷ୍କାର ମଧ୍ୟ କରାଯାଇପାରେ କହି ଅଧିକ ମାନସିକ ଚାପ ଦେଇ ଆସୁଥିଲେ। ଏପଟେ ପରିବାରକୁ ଚଳାଉଥିଲେ ସୁନିତା। ତାଙ୍କ ସ୍ୱାମୀ ଜଣେ ହୃଦରୋଗୀ, ସେ କୌଣସି କାମ କରିପାରୁନାହାନ୍ତି। ଆଉ 9 ବର୍ଷର ବଡ଼ ପୁଅ, ସାନ ଝିଅକୁ ମାତ୍ର 5 ବର୍ଷ। ରୋଗିଣା ସ୍ୱାମୀ ଆଉ 2 ଛୁଆଙ୍କ ପେଟ ପୋଷୁଥିଲେ ସୁନିତା। ଏମିତି ଏକ ଘଟଣା ପରେ ପରିବାର ଅସହାୟ ହୋଇପଡ଼ିଛି। ଖବର ଶୁଣି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝି ଏବଂ ବିଜେପିର ଯୁବ ନେତା କାନୁ ଦାସ ପ୍ରମୁଖ ପହଞ୍ଚି ମୃତ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାରେ ଦୁଃଖ ପ୍ରକାଶ କରିଥିଲେ। ଦରମା ବନ୍ଦ ହେବା ଘଟଣାକୁ ନିନ୍ଦା କରିଛନ୍ତି। ଏପଟେ କ୍ଷତିପୂରଣ ସହ ବକେୟା ଦରମା ପ୍ରଦାନ ଏବଂ ପରିବାରର ଜଣକୁ ଚାକିରି ନ ମିଳିବା ଯାଏ ଶବ ସତ୍କାର ପାଇଁ ନେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ପରିବାର ଲୋକେ। ପରେ CDMO କାଳିଚରଣ ବେହେରା ଓ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରିବାରର ଦାବି ବିଷୟରେ ଆଲୋଚନା କରି ପୂରଣ କରାଯିବା ସହିତ ଅଧିକ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରିବାର ଲୋକ ବୁଝିଥିଲେ, ଦୁଃଖ ପ୍ରକାଶ କରିବି, ଯେଉଁ NRCର କର୍ମଚାରୀ ଆମ ସାଙ୍ଗରେ କାମ କରୁଛନ୍ତି ତାଙ୍କ ପରଲୋକ ହେଇଛି, ଆଉ ତାଙ୍କର ଯାହା ବି ଗ୍ରିଭାନ୍ସ ଅଛି ବା ତାଙ୍କର ଯାହା ଲିଖିତ ଆକାରରେ ଆଜି ସେମାନେ ମୋତେ ଦେଇଛନ୍ତି ତାକୁ ମୁଁ ଗ୍ରହଣ କରିଛି। ତାକୁ ପ୍ରତ୍ୟେକ ଜିନିଷର ସଠିକ୍ ପରୀକ୍ଷା କରାଯିବ, ଆଉ ଯେତେ ଜଲ୍ଦି ହେଇପାରିବ ନିୟମକାନୁନ ଭିତରେ ତାର ସମାଧାନ ମୁଁ ନିଶ୍ଚୟ କରିବି। ନା ନା, ଆକ୍ଚୁଆଲି ଏଇଟା ଉଦ୍ଦେଶ୍ୟମୂଳକ ନୁହେଁ, ଆଉ ତାକୁ ଯାହା ବି ହେଲ୍ଡଅପ୍ କରାହେଇଥିଲା ତାକୁ ଆଜି ରିଲିଜ୍ କରିଦିଆଯାଇଛି, ଆଉ ତାକୁ ମୁଁ ପୁଙ୍ଖାନୁପୁଙ୍ଖେ ପୁଣି ଭଲ ଭାବରେ ପରୀକ୍ଷା କରି ତାର ସମାଧାନ କରିବି। ମୁଁ ଦେଖିବି ତାପରେ ତାର ତଦନ୍ତ ପରେ ଯିଏ ସେଥିପାଇଁ ଦାୟୀ ତାପରେ ଆମେ ଶୃଙ୍ଖଳାଗତ କାର୍ଯ୍ୟ ଇଏ ପାଇଁ ସେଇଟା ତ ନିଶ୍ଚୟ ଆମେ କରିବୁ, ମୁଁ କମିଟମେଣ୍ଟ କରିଛି ସେଟା ନିଶ୍ଚୟ କରାହେବ। ସକାଳୁ ଗୋଟେ ଖବର ପାଇଥିଲି ଯେ ଆମର ଆଟେଣ୍ଡାଣ୍ଟ ଜଣେ ଥିଲେ, ସେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଦୀର୍ଘ ଦିନ ଆଜି ଅସୁସ୍ଥ ବି ଥିଲେ। ଯାହା ହେଉ, ଖବର ପାଇଲା ପରେ ଆମେ ପ୍ରଶାସନ ତରଫରୁ ଯୋଗାଯୋଗ କରିଥିଲୁ, ଯେହେତୁ ତାଙ୍କର ସମାଧାନ ହୋଇପାରିଲାନି। ଆଜି ବର୍ତ୍ତମାନ ରାସ୍ତାରୋକ ବି କରିଥିଲେ। ବର୍ତ୍ତମାନ ଆମ CDMO ଆସିଲେ, ସମସ୍ତ ପ୍ରଶାସନ ସହିତ ପୋଲିସ ଆଲୋଚନା କଲାପରେ ସେମାନେ ଆଲୋଚନା ହେଲା, ତାଙ୍କର ଯାହା ଯାହା ଦାବି ଅଛି ସରକାର ନିୟମ ହିସାବରେ ତାଙ୍କୁ ଆମେ କରାଯିବ, ଦାବି ପୂରଣ କରାଯିବ। ତା ସହିତ ଆମେ ତାଙ୍କ ରେଡ଼କ୍ରସ୍ରୁ 20,000 ଟଙ୍କା ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଆମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଶାନ୍ତିପୂର୍ଣ୍ଣ ଭାବେ ଯାହା ଯାହା ତାଙ୍କର ପରବର୍ତ୍ତୀ ସମୟରେ କିଛି ମେଡ଼ିକାଲରେ ଇସ୍ୟୁ ଅଛି ତାକୁ ଆମେ ଆଲୋଚନା ମାଧ୍ୟମରେ ରେଗୁଲାର ରିଭ୍ୟୁ କରିକି ଆମେ ତାକୁ ସମାଧାନ କରିବୁ, ଯାହା କର୍ମଚାରୀଙ୍କ ଦାବି ଅଛି ବା ତାଙ୍କର ଯେହେତୁ ଆମର ଟେମ୍ପୋରାରୀ ସେ ଆମେ କଣ୍ଟ୍ରାକ୍ଚରରେ ଥିଲେ, ତାକୁ ଯାହା ଆମେ ତାକୁ କୌଣସି ଥଇଥାନ ଯେମିତି ତା'ର ଲାଇଭଲିହୁଡ଼ ପାଇଁ ଆମେ ଇଏରୁ ତାଙ୍କ ଅନୁସାରେ ମେଡ଼ିକାଲରେ ଥଇଥାନ କରାଯିବ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।